ସାର୍ ଅନେକ ଜଣ କହନ୍ତି କି ଯଦି ଜଣେ ମହିଳା ଥିବେ ତେ ମହିଳା ଶିବଲିଙ୍ଗକୁ ପୂଜା କରିପାରିବେନି, ସେ କେତେ ଦୂର ଯଥାର୍ଥତା ପ୍ରତିପାଦନ କରେ? ସମ୍ପୂର୍ଣ୍ଣ ଭୁଲ। ସମସ୍ତ ବ୍ୟକ୍ତି ବିଶେଷ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ସମସ୍ତେ ଦେବଦେବ ମହାଦେବଙ୍କୁ ଅଭିଷେକ କରିପାରିବେ, କେବଳ ମାସିକ ଧର୍ମ ସମୟକୁ ବାଦ ଦେଇକି ଅନ୍ୟ ସବୁ ସମୟରେ ପୂଜା କରିପାରିବେ। କିନ୍ତୁ ଆଉ ଗୋଟେ ଅଛି ଛୁତିକିଆ ମୂର୍ତ୍ତିକିଆ ଏଇସବୁ ଗୁଡ଼ାକ ଯେଉଁଗୁଡ଼ା ବାଛ ବିଚାର ଅଛି ତାକୁ ବାଦ ଦେଲା ପରେ ସମସ୍ତେ ପୂଜା କରୁ। ଦର୍ଶକ ବନ୍ଧୁ ମୁଁ ଏଇଠି କହି ରଖିବି, ପୁରୁଷ ହୁଅନ୍ତୁ କି ନାରୀ ସବୁ ହେଉଛି ଭଗବାନଙ୍କର ସୃଷ୍ଟି। ବେଦରେ ଏବଂ ଆମର ପୁରାଣ ଶାସ୍ତ୍ରରେ ଦେବଦେବ ମହାଦେବଙ୍କୁ ପୂଜା କରିବାର ସମସ୍ତଙ୍କର ଅଧିକାର ପ୍ରଦାନ କରାହୋଇଛି। ସୋମବାର ମହତ୍ଵ ଡକ୍ଟର ମନୋଜ ଲେଙ୍କାଙ୍କ ସହିତ ଏ ସପ୍ତାହର ମହା ଉପାୟ। 3 ଅଗଷ୍ଟ ଶନିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।